ସୁପ୍ରଭାତ ପିଲାମାନେ। ଆଜି ଆମେ ଏଇ ମୋ ଦେଶର ଯେଉଁ ଅଂଶ ବାକି ରହିଯାଇଥିଲା, ତାହା ଆଜି ଆମେ ପଢ଼ିବା। ଜନମ ଏଠି କରମ କରି, ମରମ ତଳେ ଧର୍ମ ଧରି, ଏଇଠି ହେଉ ମରଣ ମୋର, ମାଆର କୋଳ ଶରଣ କରି। ଜନମ ଏଠି କରମ କରିବି। ତ କବି କ'ଣ କହୁଛନ୍ତି? ଏଇଠି ମୋର ଜନ୍ମ, ଏଇଠି ମୋର ମୃତ୍ୟୁ ହେଇଯାଉ, ଏଇଠି ହେଉ ମରଣ ମୋର। ତ ଏଇଠି ମୋର ମରଣ ହେଇଯାଉ, ମୋର ମୃତ୍ୟୁ ହେଇଯାଉ, ମାଆର କୋଳ ଶରଣ କରି। ତ ମାଆର କୋଳ ଯେପରି ପୁଅ ପାଇଁ ଦିବ୍ୟ ବରଦାନ ମାଆର କୋଳ, ତ ସେଇ ଯେଉଁ ଭାରତ ମାତା ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେବା ପାଇଁ ସେ କହୁଛନ୍ତି। ମାଟିଏ ନୁହେଁ ମାଆଟି ମୋର, ଖୁଆଇ କ୍ଷୀର କରିଛି ବଡ଼, ତାହାରି ଲାଗି ଜୀବନ ଦେବି, ମାନିବି ନାହିଁ ବତାସ ଝଡ଼। ମାଟିଏ ନୁହେଁ ମାଆଟି ମୋର, ଏଇ ମାଟି ନୁହେଁ, ଇଏ କେବଳ ମୋର ମାଟି ନୁହେଁ। କବି କ'ଣ କହୁଛନ୍ତି? ଏଇ ଯେଉଁ ମାଟି, କେବଳ ଏଇଟା ମୋ ମାଟି ନୁହେଁ, ଏଇଟା ମୋ ମା। ଖୁଆଇ କ୍ଷୀର କରିଛି ବଡ଼। ମା ଯେମିତି ପୁଅକୁ କ୍ଷୀର ଖୁଆଇକିନା ବଡ଼ କରିଛି, ସେମିତି ଇଏ ମୋତେ ବଡ଼ କରୁଛି। ତାହାରି ଲାଗି ଜୀବନ ଦେବି, ମାନିବି ନାହିଁ ବତାସ ଝଡ଼। ବତାସ ଝଡ଼ ଆସିଲେ ଯେପରି ଘର ଦ୍ୱାର ଭାଙ୍ଗିଯାଏ, ତ ସେଇ ବତାସ ଝଡ଼ ଆସିଲେ ବି ମୋ ମା ପାଇଁ ମୁଁ ଜୀବନ ଦେବି, ମୋ ମାଟି ମା ପାଇଁ ମୁଁ ଜୀବନ ଉତ୍ସର୍ଗ କରିଦେବି ବୋଲି କବି କହୁଛନ୍ତି। କିନ୍ତୁ କାହାକୁ ସେ ଡରିବେ ନାହିଁ ବୋଲି ସେ କହୁଛନ୍ତି। ଠିକ୍ ଅଛି ତ ପିଲା, ଏଇ ତ ଆମ ପିଲାମାନେ, ଏଇ ତ ଆମ ସରିଗଲା ଏଇ ମୋ ଦେଶର କବିତା। ତ ଏବେ ଆମେ ଦେଖିବା କେତେକ ନୂଆ ଶବ୍ଦ। ଦେଶ, ବିଦେଶ, ଫୁଲ, ଫଳ, ସଭା, ଗହନ ବନ, ସବୁଜ କ୍ଷେତ, ତମାଳ, କବଇଁ, ପଣସ, ବାଉଁଶ, ଡାହୁକ, ବାରବାଟୀ, ପାଇକ ମାଟି, ବତାସ, ଜୀବନ, କୋଣାର୍କ, ହୀରାକୁଦ, ପାରାଦ୍ୱୀପ, ମରମ, ଶରଣ, କ୍ଷୀର। ତ ପିଲାମାନେ, ଏଇ ତ ସରିଗଲା ଆମର ଏଇ ମୋ ଦେଶର ପାଠ। ତ ପୁଣି ଆମେ ନେକ୍ସଟ କ୍ଲାସ୍ରେ କରିବା ତାର ପ୍ରଶ୍ନ ଉତ୍ତର।